ବାନ୍ଧିଛନ୍ତି ଯୋଉ ଗାର୍ଡିଆନର ପିଲା ସେ ଗାର୍ଡିଆନ ନିଜେ ବାନ୍ଧିଛି ତା ଛୁଆକୁ ଏଇ ଗ୍ରିଲ ଆମର ଏଇ ସ୍କୁଲ ଗ୍ରିଲରେ ହଁ ସେ କଣ ସେଦିନ ବି ମାର୍ଶାଇ ଇଂଲିଶ ମିଡିୟମ ସ୍କୁଲ ସେଦିନ ବି ଆମର ହେଡ ମ୍ୟାମ ଆଉ ମୁଁ ବି ନଥିଲୁ ଆମ ସ୍କୁଲର ଗୋଟେ ପିଲାର ଦେହ ଖରାପ ବୋଲି ଆମେ ଯାଇଥିଲୁ ହାତିଆ ମାନ୍ତିରେ ତାକୁ ଦେଖିବା ପାଇଁ ଯାହା ବି ହେଲେ ଆମର ସେଟା କର୍ତ୍ତବ୍ୟ ନା ଆମ ଛୁଆଟାକୁ ଆମେ ଦେଖିବାକୁ ଯିବୁ ଆମେ ଆସିଲା ବେଳକୁ ସେଟାକୁ ଖୋଲା ସରିଲାଣି ତାପରେ ଆମ ସ୍କୁଲରେ ଯିଏ ଅଛନ୍ତି ଷ୍ଟାଫ ଯେମିତି ତା ମା ଆସିଥିଲେ ଏମିତି ରାଗିକିନା ସେ କଣ ପେପର ଫେପର ଚିରି ଦେଲା ଏକ୍ସାମ ପେପର ସେଦିନ ଏକ୍ସାମ ଥିଲା ଏକ୍ସାମ ଲାଷ୍ଟ ଦିନ ଥିଲା 22 ସେ କଣ ଏକ୍ସାମ ପେପର ଚିରି ଦେଇଛି ତା ମା ଆସିଛନ୍ତି ତା ସହିତ କିନ୍ତୁ ତା ମା ନେଇକି ତାକୁ ବାନ୍ଧିଛନ୍ତି ହଁ ଆମେ ଆସିଲା ପରେ ଏ କଥାଟା ଶୁଣିଲୁ ତାପରେ ତା ମାଆକୁ ଆମେ ଅଲଗା ଷ୍ଟାଫ ଥିଲେ ନା ଅଲଗା ଷ୍ଟାଫ ଥିଲେ ସେମାନେ ସବୁ ଥିଲେ ଏକ୍ସାମ ଚାଲିଥିଲେ ଏକ୍ସାମ ହଲରେ ସମସ୍ତେ ଥିଲେ ତାପରେ ଆମେ ନଥିଲୁ ବି 2 ଜଣ ନଥିଲୁ ଆମ ହେଡ ମ୍ୟାମ ନଥିଲେ କି ମୁଁ ନଥିଲି ସେ ଆଉ ଜଣେ ମିସ୍ ଥିଲେ ସେ ଅମୃତା ଥିଲେ କିନ୍ତୁ ସେ ଏକ୍ସାମ ଚାଲିଛି ନା ସେ ଆମର ପୁରା ଏକ୍ସାମ ହବ ମାନେ ହଲଚଲ ପିଲାଙ୍କର ନାହିଁ ଯାହାବି ଆମର ମେରିଟ ଅନୁସାରେ ଆମର ମାର୍କ ଦିଆଯିବ ତେଣୁକରି ତାକୁ ଆମେ ପୁରା ଷ୍ଟ୍ରିକ୍ଟଲି କହିଯାଇଥିଲୁ ଯେ ପିଲାଙ୍କୁ ତମେ ଦେଖିବ ହଁ ଆମେ ଯାଇଥିଲୁ ଘଣ୍ଟେ 40 ମିନିଟ ଭିତରେ ଆମେ ଫେରି ଆସିଲୁ ତା ଭିତରେ ଏଇ ଘଟଣା ଘଟିଛି ସେଟା ମୁଁ କହିପାରିବିନି ଆଜ୍ଞା ତଥାପି 5-10 ମିନିଟ ଭିତରେ ହଁ ତା ମା ବାନ୍ଧିକିନା ସେଇଠି ପାଖରେ କବାଟ ପାଖରେ ବସିଛନ୍ତି କୁଆଡେ ନାଇଁ ପ୍ରିନ୍ସିପାଲ ତ ଉପରେ ରୁହନ୍ତି ପ୍ରିନ୍ସିପାଲଙ୍କ ରୁମ୍ ନାଇଁ ଆମର ସ୍କୁଲ ସାମ୍ନାରେ ତାଙ୍କ ଚାମ୍ବର ତ ଉପରେ ସେ ତାଙ୍କ ଚାମ୍ବରକୁ କେହି ଯାଆନ୍ତିନି କି ଆମର ଷ୍ଟେୟାର ଚଢିକିନା କେହି ଯାଆନ୍ତିନି ପିଲା ଏମିତି ଆଉ ମୁଁ ଏତିକି ବି ଆପଣମାନଙ୍କୁ ଅନୁରୋଧ କରୁଛି ଏମିତି ବିନା ଅନୁମତିରେ କିଛି ନ ଜାଣିକିରି କୌଣସି ନ୍ୟୁଜ ପ୍ରଚାର କରନ୍ତୁ ନାହିଁ ଏଇଟା ଆମର କିଛି କ୍ଷତି ହବନି ଆମର ପର୍ସନାଲ କିଛି କ୍ଷତି ହବନି ଗୋଟେ ଅନୁଷ୍ଠାନ ଏଇଟା ଅନୁଷ୍ଠାନ ବିରୁଦ୍ଧରେ ଯିବାଟା ଭୁଲ ସେଇଟା ଭୁଲ ତା ମାଆକୁ ବି ଆମେ ଆସିକି କହିଲୁ କାହିଁକି ଏମିତି କାମ କଲା ଗୋଟେ ଛୋଟ ପିଲା ଯାହା ବି ହେଲେ କଣ ତାର ମାଇଣ୍ଡ ମ୍ୟାଚୁର୍ଡ ହେଇନି ସେ କଣ ଟିକେ ପେପର ଚିରି ଦେଲା ତାମାନେ ତାକୁ ବାନ୍ଧିଦବ ଏଇଟା ଭୁଲ ଏଇଟା ସମ୍ପୃକ୍ତ ଆମେ ସେଥିରେ ସମ୍ପୃକ୍ତ ନାହୁଁ ଟୋଟାଲି ବି ନାହିଁ 1% ବି ଆମେ ସେଥିରେ ସମ୍ପୃକ୍ତ ନାହିଁ ଯୋଉ ପିଲାଟି ବନ୍ଧା ହେଇଥିଲା ତାର ମା ସେ କଥା ଜାଣନ୍ତି ପିଲା ଜାଣିଛି ମା ଜାଣିଛି ଆମେ ସେଥିରେ ସମ୍ପୃକ୍ତ ନାହୁଁ ଯେ ନାଇଁ ତଦନ୍ତ କରନ୍ତି କିଛି ନାହିଁ ଆମେ ତ ସେଥିରେ ସମ୍ପୃକ୍ତ ନାହୁଁ ନା ଆମେ ବି ସେଥିରେ ଆବସେଣ୍ଟ ଥିଲୁ ଦେଖନ୍ତୁ ଆପଣଙ୍କ ସ୍କୁଲ କ୍ୟାମ୍ପସ ଭିତରେ ଅଭିଭାବକ ମାନେ କରିପାରିବେ କି ଅଭିଭାବକ ଅଛନ୍ତି ଯୋଉମାନେ ମତେ କୋଶ୍ଚିନ ଖାଲି କୁହନ୍ତୁ ଆପଣଙ୍କ ସ୍କୁଲ କ୍ୟାମ୍ପସ ଭିତରେ ଅଭିଭାବକ ଯାହା ଚାହିଁବେ ତାହା କରିପାରିବେ କି ନା ସେଟା କେବେ ବି ନା ଯଦି କରିପାରିବେନି ଆପଣଙ୍କର କ୍ଲାସ ରୁମ ପରିସରରେ ବା ଆପଣଙ୍କର ଗ୍ରିଲ ଲାଗିଛି ଜଣେ ମା ଗୋଟେ ପୁଅକୁ ବାନ୍ଧିଲା ଆପଣ କେମିତି ସେ ଘଟଣାଟାକୁ ଦେଖିଲେ ନାଇଁ ତାକୁ ବି ଆମ ଷ୍ଟାଫ ମାନେ ଅପୋଜ କରିଛନ୍ତି ହେଲେ ମୋର ରାସ୍ତା ନାହିଁ ପିଲା ଯୋଉ ଗ୍ରିଲରେ ବନ୍ଧା ହେଇଥିଲା ତାର ମା କହିବେ କି ଗୋଟେ ଭିଡିଓ ଭାଇରାଲ ହେଇଛି ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଛି କି ଗୋଟେ ଛାତ୍ରକୁ ଗୋଟେ ସ୍କୁଲ ପରିସର ଭିତରେ କିଏ ଜଣେ ବାନ୍ଧିଛି ଆଉ ଏ ବିଷୟରେ ଆପଣ କଣ ଜାଣିଛନ୍ତି ଛାତ୍ରକୁ ମୁଁ ନିଜେ ବାନ୍ଧିଥିଲି ସେଥିରେ ଏକ୍ସାମ ଥିଲା ମୁଁ ନିଜେ ଆସିଥିଲି ପୁଅ ଦୁଷ୍ଟ ହେଲା ବୋଲି ପାଠ ପଢିଲାନି ମୁଁ ତାକୁ ନିଜେ ବାନ୍ଧିଥିଲି ଏଥିରେ ପ୍ରିନ୍ସିପାଲ କି ସ୍କୁଲ ଏସବୁର କିଛି ଇଏ ନାହିଁ କିନ୍ତୁ ତାକୁ ଅଲଗା ଲୋକ କିଏ ଫଟୋ ଉଠେଇ ନେଇକି ମୋ ବିନା ପରମିଶନରେ ସବୁଆଡେ ଭାଇରାଲ କରିଛି କଣ ପାଇଁ ମୁଁ ନିଜେ ଏବେ ଦେଖିକି ସ୍କୁଲକୁ ଆସିଲି ସେଟା ଆସି 8-10 ଦିନର ଘଟଣା ଏଇଠି ସେ ଗ୍ରିଲ ରେ ବାନ୍ଧିଥିଲି ମୁଁ ଏଇଠି ଚେୟାର ପକେଇ ବସିଥିଲି ଜାଗାଟା ଏଇ ଗ୍ରିଲ ଏଇ ଯୋଉ ସ୍କୁଲ ମାର୍ଶାଘାଇ ଇଂଲିଶ ମିଡିୟମ ସ୍କୁଲ ଏବେ ଏଇଟା 22 ତାରିଖର ଘଟଣା ହଁ ମୁଁ ନିଜେ ବି ଜାଣିନି ମୁଁ ବିନା ପରମିଶନ ଫଟୋ ସବୁଆଡେ ଭାଇରାଲ କରି ସବୁଆଡେ ନ୍ୟୁଜ ମୁଁ ଦେଖିକିରି ମୁଁ ଏବେ ସ୍କୁଲକୁ ଆସିଲି ହଁ ମୁଁ ନିଜେ ସେଦିନ ଆସିଥିଲି ସମୟ ସେ 10ଟା 11ଟା ହବ 11ଟା 12ଟା ହବ ନାଇଁ ହେଡମିସ୍ ନଥିଲେ ସେଦିନ ନାଇଁ ଦୁଷ୍ଟ ହେଲା
ସେମାନେ କହୁଥିଲେ ବାନ୍ଧନ୍ତୁ କି କିନ୍ତୁ ସେ ବହୁତ ଦୁଷ୍ଟ ହେଲା ବୋଲି ମୁଁ ତାକୁ ବାନ୍ଧି ଦେଇଥିଲି। ନାଇଁ ଆପଣ ଯେତେବେଳେ ବାନ୍ଧିଲେ ଗ୍ରିଲରେ ସେତେବେଳେ କୌଣସି ଯୋଉମାନେ ମ୍ୟାଡାମ ଥିଲେ ସେମାନେ କିଏ ଆପଣଙ୍କୁ ଅଟକେଇ ନାହାନ୍ତି? ମ୍ୟାଡାମ ମାନେ କିଏ କହିନାହାନ୍ତି କି ନାଇଁ ସ୍କୁଲ ପରିସର ଭିତରେ ଗୋଟେ ପିଲାକୁ? ହଁ ସେ କହିଛନ୍ତି କିନ୍ତୁ ମୋ ପିଲା ଟିକେ ଦୁଷ୍ଟ ହେଲା ବୋଲି ମୁଁ ବାନ୍ଧିଥିଲି। କିନ୍ତୁ ପିଲାର ଗାର୍ଡିଆନ ମୁଁ ନା, ମୋ ପିଲା ଦୁଷ୍ଟ ହେଲେ ମୁଁ ବାନ୍ଧିଛି। ନାଇଁ କିଛି ନାଇଁ ନାଇଁ ମୋ ପୁଅର ଦେହଟା ଭଲ ନଥିଲା ସେଦିନ ମୁଁ ଆସିଥିଲି ପିଲା ସାଙ୍ଗରେ। ପିଲାର ଦେହ ସେଦିନ ଖରାପ ଥିଲା? ହଁ ଜ୍ୱର ହେଇଥିଲା ଟିକେ ମୁଁ ଆସିଥିଲି। ହଁ ସେ କାନ୍ଦିଲା ତ କହିଲା ମାମା ତମେ ଚାଲ, ମୁଁ ଆସିଥିଲି। ଦୁଷ୍ଟ ହେଲେ ଟିକେ ଏକ୍ଜାମ ଚାଲିଥିଲା ପାଠ ପଢିଲାନି। ହଁ ସେଇ ଗ୍ରିଲରେ ବାନ୍ଧି ଦେଇଥିଲି। ଏବେ ମୁଁ ଚାହୁଁଛି ଯେ ଆକୁ ଏଇଠି କ୍ଲୋଜ କରନ୍ତୁ, ଆକୁ ଯିଏ ବି ଫାଇନାଲ କରିଛି ମୁଁ ତା ନାଁରେ କେସ୍ କରିବି। ମୋ ପିଲା ଭବିଷ୍ୟତ ଖରାପ କରିଛି, ମୁଁ ଅଲଗା କୋଉ ସ୍କୁଲରେ ଆଡମିସନ କରିବି। ଏସବୁ ସେ କଣ ପାଇଁ କଲା? ପିଲାର ଗାର୍ଡିଆନ ତ ସିଏ ନୁହଁ ନା, ସେ କଣ ପାଇଁ ଏସବୁ କଲା? ମୁଁ ସାଧନା ନାୟକ, CWC ମେମ୍ବର କେନ୍ଦ୍ରାପଡ଼ା। ସେ ଭିଡିଓଟା ଆମେ ଆଜି ସକାଳେ ନ୍ୟୁଜରୁ ଜାଣିବାକୁ ପାଇଲୁ, ତେଣୁ ଆମେ ଯାହା ନିଜ ଭିତରେ ଆଲୋଚନା ହେଇଛୁ, ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ କିମ୍ବା ଯିଏ ଏହାକୁ ପ୍ରଚାର ପ୍ରସାର କରିଛନ୍ତି ତା ବିଷୟରେ ଆମେ ଜାଣିନାହୁଁ। କିନ୍ତୁ ସତ କହିବାକୁ ଗଲେ ୟାକୁ ଦେଖିଲା ପରେ ବହୁତ ମର୍ମାହତ ହେଲୁ, କାରଣ ଗୋଟେ ଶିଶୁର ବଞ୍ଚିବାର ଅଧିକାର ଅଛି। କୋମଳମତି ଶିଶୁଟିଏ ତାର ଶୈଶବରେ ତାର ପାଠ ପଢା ଠାରୁ ଅଧିକ ତାର ସୁରକ୍ଷାର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ। କିନ୍ତୁ କେଉଁ ପରିସ୍ଥିତିରେ ଏମିତି ହେଇଛି ଆମେ ଜାଣିନାହୁଁ, ତେଣୁ ଆମେ ୟା ଉପରେ ବିଶେଷ ଭାବରେ ତଦନ୍ତ କରିବୁ। ଆଉ ଯିଏ ଏଥିପାଇଁ ଉତ୍ତରଦାୟୀ ରହିଥିବେ ଆମେ ନିଶ୍ଚିତ ଭାବରେ ଭାବୁଛୁ ସେ ଦଣ୍ଡ ପାଇବା ଦରକାର। ସେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ତାଙ୍କର ନିଜର ବି କେହି ହୁଅନ୍ତୁ। ମୁଁ ସେ ବିଷୟରେ ଆଉ ବିଶେଷ କିଛି ଜାଣିନାହିଁ। ଏତିକି ଆମେ ଚେଷ୍ଟା କରୁଛୁ, ଯଥେଷ୍ଟ ଭାବରେ ଆମେ ନିଶ୍ଚିତ ଭାବରେ ସେଇଠି ପହଞ୍ଚିବୁ ଆଉ ପିଲାଟିକୁ ନିଶ୍ଚିତ ଭାବରେ ନ୍ୟାୟ ଦେବୁ। ମୁଁ ତ ଆପଣଙ୍କ ଠାରୁ ଶୁଣିଲି ଆଉ ଆପଣ ଯାହା କହିଲେ ବୁଝିଲି ଆଉ ଦେଖିଲି। ମୁଁ ଭାବି ପାରୁନି ତାଙ୍କର ମାଙ୍କର ମତାମତ ଅନୁସାରେ ସେଦିନ ଛୁଆର ଦେହ ବି ଖରାପ ଥିଲା, ତାପରେ ସେ ସ୍କୁଲକୁ ଯାଇଥିଲେ, ତାର ଏକ୍ଜାମ ପେପର କଣ ସେ କହୁଛନ୍ତି ଚିରିଦେଲା। ତ ଛୋଟ ପିଲାଟେ ତାର ଏବେ ଯୋଉ କୋମଳ ବୟସରେ ଖେଳିବା ବୁଲିବା, ଆମେ ତାଙ୍କର ଯୋଉ ପାଠ ପଢାର ବସ୍ତାନି ତାଙ୍କ ବୋଝ ଲଦି ଦେବାଟା, ଯାହା ସରକାର ବି ଏବେ ଚାହୁଁନାହାନ୍ତି।